ଏଇଠି ଓମର ପାଠପଢ଼ା ଆରମ୍ଭ ହେଲା। ଏଠି ତ ସନ୍ଧ୍ୟା ହେଲା ବେଳକୁ 7:30, 7:50। 8ଟାରେ ପାଠପଢ଼ା ଆରମ୍ଭ ହୁଏ। ଆଜି 9ଟାରେ ପାଠପଢ଼ା ଆରମ୍ଭ କରୁଛି। 9ଟାରେ ଆମମାନଙ୍କର ପାଠପଢ଼ା ସରୁଥିଲା। ଏବେକା ପିଲାମାନଙ୍କର 9ଟା ହେଲେ ପାଠପଢ଼ା ଆରମ୍ଭ ହେଉଛି। ପାଠ ସେ ପଢ଼ୁଛି, ପାଠ ତାକୁ ପଢ଼ୁଛି। ବହି ପୁରା ପେଟା ସାରା ପୁରା ବହି ଖେଳା ହେଇଛି। ଖେଳା ହେଇକି ପୁରା ପଢ଼ୁଛି। ମୁଁ କହିଲାରୁ ମୋତେ ଅନେଇକି ବାଇ ବାଇ କରୁଛି। ଆଜିକାଲିକା ପିଲାମାନଙ୍କର ପାଠପଢ଼ାର ଢଙ୍ଗ ସ୍ୱତନ୍ତ୍ର ପ୍ରକାର। ଆମେ ଯେତେବେଳେ ପାଠ ପଢ଼ୁଥିଲୁ 6ଟାରେ ପାଠପଢ଼ା ଆରମ୍ଭ କରୁଥିଲୁ, 8:30, 9ଟା ସୁଦ୍ଧା ସରୁଥିଲା। ବର୍ତ୍ତମାନ ପିଲାମାନଙ୍କର ପାଠପଢ଼ା 8:30, 9ଟାରୁ ଆରମ୍ଭ ହେଉଛି। ସକାଳୁ ସଣ୍ଡେ ଦିନ ଉଠିଲା ବେଳକୁ 9ଟା, ପାଠ ପଢ଼ିଲା ବେଳକୁ 10ଟା। ଆମର 9ଟା ହେଲେ ପାଠପଢ଼ା ସରୁଥିଲା। ଆଜିକାଲିକା ପାଠପଢ଼ାର ଢଙ୍ଗ ପୁରା ପରିବର୍ତ୍ତନ ହେଇଯାଇଛି। 5G ଯୁଗର ପିଲାମାନେ ଏଇଭଳି କରିବେ। ଆଗକୁ ଆହୁରି କ'ଣ ବଦଳିବ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।